ଆମ ଗାଁ ଗଣ୍ଡାରେ ଆମେ ଗଣ୍ଠି ଭାତ କହିଲେ ଯାହା କିଛି ବଥା ହେଲା, ଗୋଡ଼ ବଥା ହେଲା କି ଗଣ୍ଠି ବଥା ହେଲା, ସବୁ ଆମେ ଗଣ୍ଠି ଭାତ ଏବେ ନେଇଯାଉ। ଏବଂ ଏଇ ଗଣ୍ଠି ଭାତ ଯେ ବିଭିନ୍ନ ପ୍ରକାରର ଅଛି ଆମ ଧାରଣା ବହୁତ କମ। ଆଚ୍ଛା, ଆମ ଦେହରେ ଗଣ୍ଠି ଅଛି, ହାଡ଼ ହାଡ଼ ମଧ୍ୟରେ ଗଣ୍ଠି ଅଛି, ଭଗବାନ କାହିଁକି ଗଣ୍ଠି ଦେଇଛନ୍ତି? ନା ଗଣ୍ଠି ଦେବା ଦ୍ୱାରା ଆମେ ଚଳପ୍ରଚଳ କରିପାରିବୁ ଏବଂ ବସିପାରିବୁ, ଚାଲିପାରିବୁ, ଦୌଡ଼ିପାରିବୁ, ସବୁ କିଛି କରିପାରିବୁ ଗଣ୍ଠି ଯୋଗୁଁ। ଏଇ ଗଣ୍ଠି ଭିତରେ ଭଗବାନ ଟିକେ ତୈଳାକ୍ତ ଅଂଶ ଦେଇଥାନ୍ତି, ଯାହାଫଳରେ ଗଣ୍ଠି ସୁଚାରୁ ଭାବେ ଚାଲେ। କିନ୍ତୁ ଯଦି ରୋଗ ହେଲା, ଏଇ ତୈଳାକ୍ତ ଅଂଶ ତା ଭିତରେ ଜମିଯିବ, ଗଣ୍ଠି ଫୁଲିଯିବ, ବଥା ହେବ, ଦରଜ ହେବ, ଜ୍ୱର ହେବ ଏବଂ ରୋଗୀ ପୁରା ବିଛଣା ଧରିଦେବ। ଏବଂ ଯଦି ଏହାର ଉପଯୁକ୍ତ ଚିକିତ୍ସା ନହେଲା, ଆସ୍ତେ ଆସ୍ତେ ବିକଳାଙ୍ଗ ବି ହୋଇଯିବ। ତେଣୁ ଗଣ୍ଠି ଭାତକୁ ଏତେ ସାଧାରଣ ଭାବେ ଗ୍ରହଣ କରିବା କଥା ନୁହଁ। ଗଣ୍ଠି ଭାତ ହେଲା ମାନେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖିବେ ଏବଂ ଉପଯୁକ୍ତ ଚିକିତ୍ସା କରିବେ। ଏଇ ଗଣ୍ଠି ଭାତ ସାଧାରଣତଃ ପିଲାମାନଙ୍କୁ ବେଶୀ ଦେଖାଯାଏ, କାରଣ ପିଲାମାନେ ସାଧାରଣତଃ ବିଭିନ୍ନ ଭୂତାଣୁ ଜନିତ ରୋଗ ବା ଜୀବାଣୁ ଜନିତ ରୋଗରେ ଆକ୍ରାନ୍ତ ହୁଅନ୍ତି, ଯଥା ଟନ୍ସିଲାଇଟିସ୍ କି ତଣ୍ଟି ବଥା କି ନାହି ପାଚିବା, କାନ ପୁଜେଇବା, ଏହିସବୁ ରୋଗରେ ସାଧାରଣତଃ ପିଲାମାନେ ଆକ୍ରାନ୍ତ ହୁଅନ୍ତି ଏବଂ ଏହିସବୁ ଜାଗାରୁ ଗଣ୍ଠିକୁ ସଂକ୍ରମିତ ହୋଇଥାଏ ଏବଂ ଗଣ୍ଠି ଆସ୍ତେ ଆସ୍ତେ ପାଚିଯାଏ। ଗଣ୍ଠି ଭିତରେ ଯେଉଁ ଜିନିଷ ସବୁ ଥାଏ, ଯେଉଁ ଷ୍ଟ୍ରକ୍ଚର୍ ସବୁ ଥାଏ, ସେଗୁଡ଼ା ସବୁ ନଷ୍ଟ ହୋଇଯାଏ। ତେଣୁ ପିଲାମାନଙ୍କୁ ଏହି ପ୍ରକାର ରୋଗ ବେଶୀ ହୁଏ। ଏସବୁ ହେଲା ମାନେ ସାଙ୍ଗେ ସାଙ୍ଗେ ରୋଗୀଙ୍କୁ ଦେଖିଲେ, ଡାକ୍ତରଙ୍କୁ ଦେଖେଇ ବିଭିନ୍ନ ଆଣ୍ଟିବାୟୋଟିକ୍ ନେବେ, ବିଭିନ୍ନ ରକମ ପ୍ଲାଷ୍ଟର ଦେବେ, ଏହିପରି ଜିନିଷ କଲେ ଯାଇକି ଗଣ୍ଠି ଠିକ୍ ରହିବ। ଯଦି ଠିକ୍ ସମୟରେ ଆପଣ ଚିକିତ୍ସା ନ କରିବେ, ଆପଣ ପରେ କଲେ ଗଣ୍ଠିର ରୋଗ ଭଲ ହୋଇଯାଇପାରେ କିନ୍ତୁ ବିକଳାଙ୍ଗ ହୋଇଯିବେ। ତାପରେ ଆମେ ଦେଖିବା ଅନ୍ୟ ରକମ ଗଣ୍ଠି ଭାତ ଅଛି, ଯେଉଁଟା ବଂଶଗତ, କେତେକ ବଂଶରେ ବାପା ମାଆଙ୍କର ଥିବ, ପିଲାରେ ହେବ। ଏମିତି ମାମୁଁ ଘରେ ବି ଯଦି ବଂଶଗତ ରୋଗଟା ଥିବ, ଦେଖିବ ଏଠି ବି ହେଇପାରେ। ଏହାକୁ ରିମାଟିଜିମ୍ କହନ୍ତି। ଏଇ ରିମାଟିଜିମ୍ ହେଲେ ବିଭିନ୍ନ ଗଣ୍ଠି ବଥା ହୁଏ ଏବଂ ଏଇ ରିମାଟିଜିମ୍ ଏତେ ବିପଜ୍ଜନକ ରୋଗ ଯେ ବେଳେବେଳେ ରୋଗୀକି ବିକଳାଙ୍ଗ କରି ଛାଡ଼ିଦିଏ। ତୁମେ ଯାହା ଔଷଧ ଦେଲେ ବି ରିମାଟିଜିମ୍ର ଶତକଡ଼ା 25% ସେ କୌଣସି ଔଷଧ କାମ କରେନି, ଆଉ 75% ସେ ଔଷଧ, ବିଭିନ୍ନ ଅପରେସନ୍, ବିଭିନ୍ନ ପଟି ସେକ ଆଦ ନିଶ୍ଚୟ ଭଲ ହେବ। ତେଣୁ ସଦାବେଳେ ଡାକ୍ତରଙ୍କୁ ଦେଖେଇବେ ଆଗେ, ବିଭିନ୍ନ ରକମ ରକ୍ତ ପରୀକ୍ଷା କରିବେ, ଜାଣିବେ କେଉଁ ପ୍ରକାର ଗଣ୍ଠି ଭାତ, ସେହି ଅନୁସାରେ ଔଷଧ ଦେଲେ ଗଣ୍ଠି ଭାତ ଭଲ ହେବ। ଏବଂ ଗଣ୍ଠି ଭାତ ପାଇଁ ଆପଣ ବହୁତ ଦିନ ଥିରେ ଔଷଧ ଖାଇବାକୁ ପଡ଼ିବ, ନହେଲେ ମାସେ କି 7 ଦିନ କି 8 ଦିନ ଖାଇଦେଲେ ଭଲ ହେଇଯିବ ତା ନୁହଁ, 6 ମାସ ବର୍ଷେ ଏମିତି ଔଷଧ ଖାଇବାକୁ ପଡ଼ିବ କି ଇଭିନ୍ ଦିନ ଲୋକଙ୍କର 5-6 ବର୍ଷ ବି ଔଷଧ ଖାଇବାକୁ ପଡ଼ିପାରେ। ତେଣୁ ଗଣ୍ଠି ଭାତ ପାଇଁ ଧୈର୍ଯ୍ୟ ଦରକାର, ବାପା ମାଆଙ୍କର କି ପରିବାର ପରିଜନଙ୍କର ଆର୍ଥିକ ସ୍ୱଚ୍ଛଳତା ବି ଦରକାର, ଏସବୁ ହେଲେ ଯାଇ ଗଣ୍ଠି ଭାତ ଠିକ୍ ରହିବ। ଆଉ କେତେ ଗଣ୍ଠି ଭାତ ଅଛି, ତା ରକ୍ତ ଜନିତ, ରକ୍ତରେ ଅସୁବିଧା ଥିଲେ ଯେମିତି ସିକ୍ଲିଂ ନହେଲେ ହେମୋଫିଲିଆ, ଏଇ ଗୋଟେ ରୋଗ ଅଛି ଯେଉଁଟାକି ରକ୍ତର ଦୋଷ, ଏଥିରେ ଗଣ୍ଠି ଭାତ ହୁଏ। ଏ ଗଣ୍ଠି ଭାତ ସମୁଦାୟ ସମ୍ପୂର୍ଣ୍ଣ ଭାବେ ଭଲ କରିହେବନି, କାରଣ ରକ୍ତଗତ ଅସୁବିଧା, ତେଣୁ ଔଷଧ ଦେଇ ଦବେଇ ରଖିବାକୁ ପଡ଼ିବ ଏବଂ ଯେତେବେଳେ ବାହାରୁଥିବ ଔଷଧ ଖାଇ ତ ଦବେଇ ଦିଆଯିବ, ଯଦି ନ ଦବେଇବ ଗଣ୍ଠି ପୁରା ନଷ୍ଟ ହୋଇଯିବ। ଆଉ ଗୋଟେ ପ୍ରକାର ଗଣ୍ଠି ଭାତ ଅଛି ଯାହାକି ଖାଇବା ସହିତ ସମ୍ପୃକ୍ତ, ତାକୁ ଗାଉଟି ଆର୍ଥ୍ରାଇଟିସ୍ କହନ୍ତି। ଏଥିରେ ମାଛ ମାଂସ ମଦ କୋବି ଜାତୀୟ ଖାଦ୍ୟ, ଖମ୍ବ ଆଳୁ, ଏସବୁ ଜିନିଷ ଖାଦ୍ୟ ମନା କରାଯାଏ। ଭୋଜିରେ ଖାଇବନି, ଭୋଜିରେ ଖାଇଲେ ବେଶୀ ଖାଇଦେବ, ତେଣୁ ଏସବୁ ମନା କରାଯାଏ, ଯାହାଫଳରେ ଗାଉଟି ଆର୍ଥ୍ରାଇଟିସ୍ ହୁଏ ନାହିଁ। ଏବଂ ଏଇ ଗାଉଟି ଆର୍ଥ୍ରାଇଟିସ୍ରେ ଦେହରେ ପ୍ରୋଟିନ୍ ଯେଉଁ ସଂଶ୍ଳିଷ୍ଟ ହେଉଛି ସେଇଟା ଅସୁବିଧା ହୁଏ ଏବଂ କିଡ଼ନୀର ଏଫେକ୍ଟ ପଡ଼େ। ତେଣୁ ଗାଉଟି ଆର୍ଥ୍ରାଇଟିସ୍ ପାଇଁ ଖାଦ୍ୟ ସହିତ ଔଷଧ ଏବଂ ମଝିରେ ମଝିରେ ଡାକ୍ତରଙ୍କୁ ଦେଖି ଏ ଚିକିତ୍ସା କରିବାକୁ ପଡ଼ିବ। ଏ ରୋଗ ଦିନ ଜୀବନ ତମାମ ତ ଦେହରେ ରହିବ, କିନ୍ତୁ ମଝିରେ ମଝିରେ ଚିକିତ୍ସା କରିବାକୁ ପଡ଼ୁଥିବ। ଏହିପରି ବିଭିନ୍ନ ପ୍ରକାର ଆର୍ଥ୍ରାଇଟିସ୍ ଅଛି ଏବଂ ଏହାର ନିରାକରଣ କରିବାକୁ ହେଲେ ଜଣେ ଆମର ଅଛି ଏବେ ରିମାଟୋଲୋଜିଷ୍ଟ ବୋଲି ଗୋଟେ ଡିପାର୍ଟମେଣ୍ଟ ହେଲାଣି, ଏ କେବଳ ଗଣ୍ଠି ଭାତ ବିଷୟରେ ବୁଝିବେ। ସେମାନେ ଗଲେ ରକ୍ତ ଝାଡ଼ା ପିସା ବିଭିନ୍ନ ରକମ ପରୀକ୍ଷା ସେମାନେ କରିବେ। ଆଜିକାଲି କମ୍ପ୍ୟୁଟରରେ ବିଭିନ୍ନ ପରୀକ୍ଷା ହେଲାଣି, ଯାହାଫଳରେ ଜାଣିହେବ କେଉଁ ପ୍ରକାର ଗଣ୍ଠିର ଆକ୍ରମଣ ହେଉଛି, ସେହି ଅନୁସାରେ ଔଷଧ ମିଳିବ।
ଏବଂ ଧୈର୍ଯ୍ୟ ସହକାରେ ବହୁତ ଦିନ ଧରି ଔଷଧ ଖାଇବାକୁ ପଡ଼ିବ, ଖାଇଲେ ଗଣ୍ଠିର ଅସୁବିଧା ଦୂର ହେବ। ଏବଂ ଅସ୍ଥିଶଲ୍ୟ ବିଭାଗର କାମ କ'ଣ, ସେମାନେ କ'ଣ କରନ୍ତି ନା ଗଣ୍ଠିକୁ ମାନେ ସଚଳ ରଖିବା ପାଇଁ ଏକ୍ସରସାଇଜର ପତାନ୍ତି, ବିଭିନ୍ନ ରକମ ପଟି ଦିଅନ୍ତି, ସେକ ଦିଅନ୍ତି, ତା ଛଡ଼ା ଦରକାର ପଡ଼ିଲେ ଅପରେସନ୍ କରନ୍ତି, ଏସବୁ କରିକି ଭଲ କରନ୍ତି। ଏବଂ ଆଉ ଗୋଟେ ରୋଗ ହେଲା ଟ୍ୟୁବରକ୍ୟୁଲୋସିସ୍, ଟିବି। ଟିବି ଏ ଗଣ୍ଠିକୁ ଆକ୍ରମଣ କରେ, ଗୋଡ଼ ଗଣ୍ଠି, ହାତ ଗଣ୍ଠି, ପିଠି ଗଣ୍ଠି, ଯେକୌଣସି ଗଣ୍ଠି ଜାଗାକୁ ଟିବି ଆକ୍ରମଣ କରିପାରେ। ତେଣୁ ଟିବି ଔଷଧ ଖାଇବାକୁ ଦେବାକୁ ପଡ଼ିବ, ଦରକାର ପଡ଼ିଲେ ଅପରେସନ୍ କରିବାକୁ ପଡ଼ିବ, ପଟି ବାନ୍ଧିବାକୁ ପଡ଼ିବ, ଏସବୁ କଲେ ଯାଇ ସେ ଠିକ୍ ହେବ। ତେଣୁ ଏଇ ଗଣ୍ଠି ବାତକୁ ସାଧାରଣ ଭାବେ ଭାବିବା କଥା ନୁହଁ, ଯାହା ହେଲେ ଆମେ ଗଣ୍ଠି ବାତ କହିଦେବୁ ତା ନୁହଁ। ତେଣୁ ପ୍ରତ୍ୟେକ ଡାକ୍ତର ପାଖକୁ ଯାଇ ଚିକିତ୍ସା କରି ବିଭିନ୍ନ ରକମ ଟେଷ୍ଟ କରି ଏଇଟା କରିବାକୁ ପଡ଼ିବ। ଏବଂ ଏଇ ଟେଷ୍ଟ ଥରେ କରିଦେଲେ ସରିବନି, ପ୍ରତ୍ୟେକ ଛଅ ମାସରେ ଟେଷ୍ଟ କରୁଥିବେ ଯେ ରୋଗ ବଢ଼ିଲା କି, ମୁଣ୍ଡ ଟେକିଲା କି, ତେଣୁ ଏଗୁଡ଼ା ବି ସବୁ ଦେଖିବାକୁ ପଡ଼ିବ। ଏହା କଲେ ଯାଇକି ଗଣ୍ଠି ବାତ କଣ୍ଟ୍ରୋଲରେ ଆସିବ।